ଦେଶର ସର୍ବୋଚ୍ଚ ଅଦାଲତ ହେଉଛି ସୁପ୍ରିମକୋର୍ଟ। ଯେହେତୁ ସୁପ୍ରିମକୋର୍ଟରେ କୌଣସି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଆସିଲାନି ବା ନିର୍ଦ୍ଦିଷ୍ଟ ସ୍ପଷ୍ଟ ଅର୍ଡ଼ର ଆସିନାହିଁ, ତେବେ ନିଶ୍ଚିତ ଭାବେ ଆଇନର ହୁଏତ ପରିଧି ହିସାବରେ ଆପଣ ଯଦି ଦେଖିବେ ଯେଉଁ ତଳକୋର୍ଟର ଯେଉଁ ରାୟଟି ରହିଛି ବା ହାଇକୋର୍ଟର ଯେଉଁ ରାୟଟି ରହିଛି ହୁଏତ ତାହା ବର୍ତ୍ତମାନ କାଏମ ରହିବ। ତେବେ ଏନେଇ ଆଇନ ବିଶେଷଜ୍ଞ ହିସାବରେ ଆମେ ଆଡଭୋକେଟ୍ ଅନ୍ ରେକର୍ଡ ଗୌତମ ଦାସ ଆମ ସହିତ ରହିଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସିଏ କ'ଣ କହୁଛନ୍ତି ସାର୍? ସର୍ବପ୍ରଥମେ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରିବି ସାର୍। ଯେମିତିକି ଆଜି ଅର୍ଡ଼ରଟି ଆସିଛି, ଦୁଇ ଜଣ ଜଜ୍ ଥିଲେ, ଦୁଇ ଜଣଙ୍କର ଭିନ୍ନ ମତ ରହିଲା, ବର୍ତ୍ତମାନ ହୁଏତ ପ୍ରଧାନ ବିଚାରପତିଙ୍କ ବେଞ୍ଚରେ ମ୍ୟାଟରଟି ଆସିପାରେ, ପୁଣି ସାର୍ ସେଇ ମୂଳରୁ ହିୟରିଂ ହେଇପାରେ କି? ବା ବର୍ତ୍ତମାନ ଆମେ କହିପାରିବା କି କର୍ଣ୍ଣାଟକ ହାଇକୋର୍ଟଙ୍କର ଯେଉଁ ଜଜ୍ମେଣ୍ଟ ଥିଲା ତାହା ହିଁ ବର୍ତ୍ତମାନ ବରକରାର ରହିବ ବୋଲି? ହଁ, ଯେହେତୁ ଏଇଟା ଦୁଇ ଦୁଇ ଜଣ ଜଜ୍ଙ୍କ ଖଣ୍ଡପୀଠ ଥିଲା, ଦୁଇଟି ଜଜ୍ର, ତ ନ୍ୟାଚୁରାଲି ସେଇଟା ବର୍ତ୍ତମାନ ବଳବତ୍ତର ତ ସେଇଟା ରହିବ। କିନ୍ତୁ ଯେହେତୁ ଦୁଇ ଜଣ ଜଜ୍ ବିଭାଜିତ ରାୟ ଦେଇଛନ୍ତି, ଜଣେ ଯେ କି ହେମନ୍ତ ଗୁପ୍ତା, ସିଏ 11ଟି ବିଷୟ ଯେ ଇସ୍ୟୁଜ୍ ଫ୍ରେମ୍ କରିକି ସବୁଗୁଡ଼ାକ ସବୁ ବିଷୟକୁ ଏଗେନଷ୍ଟ ଦ ପିଟିସନର୍ସ ସିଏ ଯାଇଛନ୍ତି। କିନ୍ତୁ ଧୁଲିଆ ଯିଏ, ସିଏ ସୁଧାଂଶୁ ଧୁଲିଆ ଯିଏ, ସିଏ କହିଲେ ଯେ ଆମେ ପ୍ରଥମ ଯେଟା ଦେଖିବା ସେଟା ହେଉଛି ଯେଉଁ ଗର୍ଲ ଚାଇଲ୍ଡମାନଙ୍କର ଶିକ୍ଷା। ଯେତେବେଳେ ମୁଁ ଏଇ ଜଜ୍ମେଣ୍ଟଟି ମୋ ପାଖକୁ ଆସିଲା, ମୁଁ ଫାର୍ଷ୍ଟ ଆଗେ ଭାବିଲି ଯେ କ'ଣ ଗର୍ଲ ଚାଇଲ୍ଡମାନଙ୍କ ଶିକ୍ଷା, ଖାସ କରିକି ମୁସଲିମ ଗର୍ଲ ଚାଇଲ୍ଡ ଯେମାନେ କି କଣ୍ଟିନ୍ୟୁଆସଲି ସେମାନେ ଗୋଟେ ସୋସିଆଲି ବି ବେକୱାର୍ଡ ହିସାବରେ ତାଙ୍କୁ ଦେଖାଯାଏ ସେଟା। ଏବଂ ତାଙ୍କୁ ଏଇଟା ବି ଲାଗିଲା ଯେ ୟାର ପୂର୍ବର ଗୋଟେ ଜଜ୍ମେଣ୍ଟ ଯେଉଁଟାକି ସବରିମାଲା, ସେଟା ବି ବର୍ତ୍ତମାନ ଅଛି ୟୁ ନୋ ଚିଫ୍ ଜଷ୍ଟିସ୍ଙ୍କ ପାଖରେ, ସେଟା ପୁଣି ରେଫର୍ ହେଇଛି ଲାର୍ଜର୍ ବେଞ୍ଚକୁ। ଯେତେବେଳେ ବି ବିଭାଜିତ ରାୟ ଆସେ, ସେତେବେଳେ ବିଭାଜିତ ରାୟ ପରେ ଚିଫ୍ ଜଷ୍ଟିସ୍ଙ୍କ ପାଖକୁ ଯାଏ, ପୁଣି ସେ କନଷ୍ଟିଚ୍ୟୁଟ୍ କରନ୍ତି ଆଇଦର ଥ୍ରୀ ଜଜ୍ ବେଞ୍ଚ ଅର୍ ମେ ବି ଯଦି ସେ ଏଇଟା କନଷ୍ଟିଟ୍ୟୁସନାଲି, ଯେହେତୁ ଏଥିରେ ବହୁତ ନଟ୍ ଓନ୍ଲି ପିଟିସନର୍ସ ବଟ୍ ବହୁତ ବଡ଼ ଲୟର୍ସମାନଙ୍କର ବି ନିଜସ୍ୱ ମତ ଥିଲା ଯେ ବିଭିନ୍ନ ସମୟରେ ଏଟାକୁ ଗୋଟେ କ୍ଲିଅରଲି ଏ ଡିସିସନ୍ସଟା ହଉ। ତେଣୁ ବର୍ତ୍ତମାନ ଯେହେତୁ ବିଭାଜିତ ରାୟ ଆସିଛି ଏବଂ ଏଇଟା ଚିଫ୍ ଜଷ୍ଟିସ୍ଙ୍କ ପାଖକୁ ଯାଇଛି, ଏକ୍ସପେକ୍ଟ କରିବୁ ଯେ ଆହୁରି ଲାର୍ଜର ଆହୁରି କ୍ଲାରିଟି ହେଇକି ଜଜ୍ମେଣ୍ଟଟି ଆସିବ। ତ ନିଶ୍ଚିତ ଭାବେ ବର୍ତ୍ତମାନ ଆଉ ଗୋଟେ କଥା ସାର୍ କ୍ଲିୟର ଚାହିଁବୁ, ଯେଉଁ କର୍ଣ୍ଣାଟକ ହାଇକୋର୍ଟଙ୍କର ଯେଉଁ ଜଜ୍ମେଣ୍ଟ ଥିଲା ସେଇଟା ବର୍ତ୍ତମାନ କାଏମ ରହିବ, ଯେହେତୁ ବର୍ତ୍ତମାନ ଭିନ୍ନ ଜଜ୍ମେଣ୍ଟ ଆସି ନେକ୍ସଟ ପ୍ରଧାନମନ୍ତ୍ରୀ ବା ପ୍ରଧାନ ବିଚାରପତିଙ୍କର ଯେପର୍ଯ୍ୟନ୍ତ କିଛି ସ୍ପଷ୍ଟ ଜଜ୍ମେଣ୍ଟ ଆସିନି? ହଁ, ନିଶ୍ଚିତ ଭାବରେ, ଯେହେତୁ ଦେର୍ ଇଜ୍ ନୋ ଷ୍ଟେ, ଷ୍ଟେ ନାହିଁ, କେବଳ କନଷ୍ଟିଟ୍ୟୁସନାଲ ଇସ୍ୟୁ ଏଟା ରେଜ୍ କରିଥିଲା ପିଟିସନ୍ସଟା ଯେ ୱେଦର ଦିସ୍ ଇଜ୍ ଏ ଏସେନ୍ସିଆଲ ପ୍ରାକ୍ଟିସ୍ ଇନ୍ ମୁସଲିମ, ଆଣ୍ଡ ସେକେଣ୍ଡଲି ଏଜୁକେସନ୍ସ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍କୁ କୌଣସି ସରକାର ତା ନିଜସ୍ୱ କୌଣସି ନୋଟିଫିକେସନ୍ରେ କୌଣସି ପ୍ରେସ୍କ୍ରାଇବ୍ କରିପାରିବ ଯେ ତୁମେ ଏଇ ଟାଇପ୍ର ଡ୍ରେସ୍ ପିନ୍ଧିବ। ଏବଂ ପୂର୍ବର ଗୋଟେ ଜଜ୍ମେଣ୍ଟ ଥିଲା, ଯେଟା ଯଦି ଆପଣ ଜାଣିଥିବେ, ଯେଟାକୁ କି ସୁଧାଂଶୁ ଧୁଲିଆ ଯିଏ ସେକେଣ୍ଡ ଜଜ୍ ଯିଏ ଡିଫର୍ କଲେ, ସିଏ ତାଙ୍କ ଅନୁସାରେ ସେ ସେଟା ନେଲେ ଯେ ପୂର୍ବର ଯେଉଁ ରାଷ୍ଟ୍ରୀୟ ସଙ୍ଗୀତକୁ ନେଇକି ଯେଉଁ ଆସିଥିଲା କେରଳର ଜଜ୍ମେଣ୍ଟ, ସେଠାରେ ବି ଆମେ ସୁପ୍ରିମକୋର୍ଟ ସେଟାକୁ ଆକ୍ସେପ୍ଟ କରିଥିଲେ ଯେ ଯଦି ତିନି ଜଣ ପିଲା ଯଦି ରାଷ୍ଟ୍ରୀୟ ସଙ୍ଗୀତ ନ ଗାଉଛନ୍ତି ବି, ଇଟ୍ ଇଜ୍ ଦେୟାର ଓନ୍ ରିଲିଜିୟସ୍ ରେକମେଣ୍ଡେସନ୍ସ, ତ ଆର୍ଟିକଲ 14 ଏବଂ 19ରେ ଯେଟାର ତୁମ ଚଏସ୍ ଯେଟା, ଏବଂ ତୁମର ନିଜର ଫ୍ରି ଏକ୍ସପ୍ରେସନ୍ସକୁ ନେଇକି ସିଏ ସେଟାକୁ ଡିଫର୍ କରିଥିଲେ। ଏବଂ ଏଟାକୁ ଗୋଟେ ଲାର୍ଜର ଇସ୍ୟୁ ନେଇକି ସେ କହିଥିଲେ ଯେ ଯେତେବେଳେ ଆମେ ଛୁଆମାନଙ୍କର, ଖାସ କରିକି ଝିଅମାନଙ୍କର ଏଜୁକେସନ୍ କଥା ଚିନ୍ତା କରୁଛେ, କ'ଣ କେବଳ ହେଡ୍ସ୍କାର୍ଫକୁ ନେଇକି ଗୋଟେ କମ୍ପ୍ଲିଟ୍ ବ୍ୟାନ୍ ନିଆଯାଇପାରିବ କି? ତେଣୁ ସେଇ ଅନୁସାରେ ଏଟାକୁ ସ୍କୁଲରେ ମଧ୍ୟ ନିଜସ୍ୱ ଡ୍ରେସ୍ କୋଡ୍ ରହିଛି, ତାର ମଧ୍ୟ ଗୋଟେ ପରିଧି ରହିଛି, ଏ ଯେ ଲୟର ଆପଣ କେମିତି ଦେଖନ୍ତି? ଦେଖନ୍ତୁ, ମୁଁ ଇନ୍ ୱାନ୍ ୱେ ନିଶ୍ଚିତ ଭାବରେ ସ୍କୁଲରେ ଡେଫିନାଇଟଲି ଗୋଟେ ପାର୍ଟିକୁଲାର ଏଜୁକେସନାଲ ୟୁନିଫର୍ମ ରହିବା ଉଚିତ। କିନ୍ତୁ ମୁଁ ଏଜ୍ ଏ ଆଫ୍ଟର ହିୟରିଂ ବୋଥ୍ ଦ ସାଇଡ୍ସକୁ ମୁଁ ବି ଶୁଣୁଥିଲି, ଏବଂ ଜାଜିଙ୍କର ଯେଉଁ ସ୍ପ୍ଲିଟ୍ ବି ଭ୍ୟୁ ରହିଲା, ତା'ର ମେନ୍ ଇସ୍ୟୁ ଇଜ୍ ଦ୍ୟାଟ୍ ହ୍ୱାଟ୍ ଇଜ୍ ଦ ରିଜନ୍ସ କ'ଣ ପାଇଁ ଆମେ ସ୍କୁଲକୁ ଯାଉଁ ଏଜୁକେସନ୍ ପାଇଁ। ପ୍ରଥମ କଥା ଏଜୁକେସନ୍, ସେକେଣ୍ଡଲି ମୋ ମତରେ ପୁରା ଡ୍ରେସ୍, ଯେଉଁ ପୁରା ଡ୍ରେସ୍ ହେଉଛି କଭର୍ ଅଫ୍ ଦ ବଡି, ଦ୍ୟାଟ୍ ଇଜ୍ ପେଣ୍ଟ ଆଣ୍ଡ ସାର୍ଟ ଅର୍ ଝିଅମାନଙ୍କର ଯେଉଁ ତାଙ୍କର ସ୍ପେସିଫିକ୍ ଡ୍ରେସ୍, ମଥାରେ ଯେଉଁ ରହିବା କଥା ସେଇଟା ଯଦି ରିଲିଜିୟସ୍, ଇଭିନ୍ ଇଫ୍ ଇଟ୍ ଇଜ୍ ନଟ୍ ଏନ୍ ଏଷ୍ଟାବ୍ଲିଶ୍ ପ୍ରତିଷ୍ଠିତ ପ୍ରାକ୍ଟିସ୍ ନ ହେଇକି ଯଦି ଧାର୍ମିକ ପ୍ରାକ୍ଟିସ୍ ବି ଯଦି ଥିବ, ତାହେଲେ ବି ମୋ ହିସାବରେ ସେମାନଙ୍କୁ ଯଦି ଇଟ୍ ଇଜ୍ କ୍ଲୋଜ୍ ଟୁ ଦ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ କଲର୍, ଲାଇକ୍ ଇଟ୍ ଇଜ୍ ଇନ୍ ଦିସ୍ କେସ୍ ବ୍ଲାକ୍, ସେମାନେ ୱେର୍ କରୁଥିଲେ ବ୍ଲୁ, ତ ମୋ ହିସାବରେ ସେଇଟା ଆଲାଉ କରିବା ଉଚିତ।
निश्चित भाव अनेक प्रतिक्रिया आन्न प्रतिक्रिया किंतु जेहेतु कौन स्टे ना गोटे कथा स्पष्ट है हाई कर्णाटक हाईकोर्ट कर जो जजमेंट थिला ताही वर्तमान अक्षुण्ण रहिबो जेहेतु कौन स्टे आसीनी अपेक्षा रहिबो केबे हियरिंग होउची लार्जर बेंच रे होउची ना पांच जणिया बेंच रे होउची ना सांवैधानिक बेंच रे होउची कौन होउची ता निश्चित भाव प्रधान विचारपति डिपेंड करुच्छी।